परमानन्दपुरुषोत्तमं पद्मनाभं नारायणं द्वादशगोपालवन्दितं श्रीमान् महामहिम महापुरुष श्री श्री अच्युतानंद शरणम। ଯାହା ଆଜି ଏଇ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟକୁ ମୁଁ ଆରମ୍ଭ କରିବାକୁ ଯାଉଛି। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ବିରଚିତ ଶିବକଳ୍ପ ଓ ନବଖଣ୍ଡ ନିର୍ଘଣ୍ଟ। ପ୍ରଥମ ନିର୍ଘଣ୍ଟ ମହାପୁରୁଷ ତାଙ୍କରି ନିଜ କଥା, ଯେହେତୁ କି କେଉଁଠି ଜନ୍ମ ଲାଭ କରିବେ, କେଉଁଠି ତା ଭକ୍ତମାନେ ଜନ୍ମ କରିବେ, ତା ବିଷୟରେ ତନ୍ନ ତନ୍ନ ଭାବରେ ସେ ଲେଖି ଯାଇଛନ୍ତି ଏଇ ନବଖଣ୍ଡ ନିର୍ଘଣ୍ଟ ଶିବକଳ୍ପ ପୁସ୍ତକରେ। ଏବଂ କିଛି ଭବିଷ୍ୟତ କଥା ଲେଖିଛନ୍ତି, ତା ବିଷୟରେ ଆମେ ଯିବା। ସେ ପ୍ରିୟ ଶିଷ୍ୟ ରାମଦାସଙ୍କୁ ତାଙ୍କର କହୁଛନ୍ତି, ସେ କ'ଣ କହୁଛନ୍ତି ଚାଲନ୍ତୁ ଯିବା, ପଣି ସେ କଥାଟାକୁ ଆପଣମାନଙ୍କୁ ମୁଁ ଉପସ୍ଥାପନ କରିବି। ଶ୍ରୀମହିମା ମେରୁ ବାଞ୍ଛା କଳ୍ପତରୁ ଜ୍ଞାନ ଜଳଧି ଶ୍ରୀ ଗୁରୁ, ହେ ଜ୍ଞାନ ଜଳଧି ଶ୍ରୀ ଗୁରୁ, ସର୍ବତତ୍ତ୍ୱ ଜ୍ଞାତା ବ୍ରହ୍ମାଣ୍ଡ କରତା, ଉଦ୍ଧାର ଭବ ସଂସାରୁ, ହେ ଉଦ୍ଧାର ଭବ ସଂସାରୁ। ସେ ପୁଣି କହୁଛନ୍ତି ଅଣାକ୍ଷର ତତ୍ତ୍ୱ ଅକର୍ମ ବିଦିତ ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି, ସିଦ୍ଧି ସାରସ୍ୱତ ମଣ୍ଡଳ ଭକତ କାହିଁ ଗୁପ୍ତ କରିଅଛ, ହୁଅନ୍ତୁ ସଦୟ କରନ୍ତୁ ଉଦୟ ମନୁ ମୋ ହୋଇବ ସ୍ୱଚ୍ଛ, ସୋମଣ୍ଡଳରେ ଭକ୍ତ ନାମ ଫେଡ଼ି ଯୁଗାନୁବାଦ ପ୍ରମାଣେ, 12-13 ଜହ୍ନି ଅବା କେଉଁ ନାମ ବାଜୁ ଅଧମ ଶ୍ରବଣ। ସେ କହୁଛନ୍ତି ଏ ଅଧମର ଶ୍ରବଣ ଉପାହତ କରନ୍ତୁ। କଳିକାଳ ମୋର କି ଭାବେ କଟିବ, ଭକ୍ତ କିପରି ରହିବେ, କାହିଁ ଜନମିବେ କି ନୀଳା କରିବେ, ଦ୍ୱାଦଶ ଶିଷ୍ୟ କହିବେ, ଶୁଣି ଗୁରୁ ବ୍ରହ୍ମ ମନରେ ହରସ, ଆତ୍ମାନନ୍ଦ ହୃଦେ ଧାଇ, ପିଠି ଆଉଁସିଣ କମଳ ବଚନେ, ଶୁଣ ରାମଚନ୍ଦ୍ର କହି। ପ୍ରିୟ ଶିଷ୍ୟ ରାମଦାସଙ୍କୁ ତାଙ୍କେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ସେ କ'ଣ କହୁଛନ୍ତି ଚାଲନ୍ତୁ ଯିବା। ମୋହବଳି ତୁହି ଅଟୁରେ କୁମର, ଭଲା ସନ୍ଧି କଥା ପୁଛୁ, ତୁ ଯେଣୁ ମୋହର ଆତ୍ମା ରାମ ଚନ୍ଦ୍ର, ମାୟା ନାହିଁ କହୁଅଛୁ, ପଦ୍ମେ କଳ୍ପେ ଯେତେ କଥା କହିଥିଲି, ଚିତ୍ତରେ ଚିତୋଇଥିବୁ, ଅଜ୍ଞାନୀ ଅବିଘ୍ନ ଲୋକରେ ବଖାଣ, କଦାପି ତୁ ନ କରିବୁ, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟ ବଣା, ପ୍ରକୃତି ସାଙ୍ଗରେ ବିରତି କରିବେ, ଜ୍ଞାନ କହି ଅକଳଣା। ଏ ଅନେକ ଲୋକ ଅନେକ ପ୍ରକାରର ଜ୍ଞାନ କହୁଥିବେ, ସେ ବିଷୟରେ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ, ଫନ୍ଦା ଫିକରରେ ମାତି, ଫତୁରି ସଂସାର
ଚିର ମଣୁଥିବେ ତିଳେ ନ କରିବେ ଭୀତି। ଶୁଣା ଶୁଣି ଭାବେ ଗୁରୁ ଓଲାଇବେ ସମ୍ପ୍ରଦା ଜ୍ଞାନ ନଥିବ। ନାନା ଜାତି ନାନା ତିଳକ କରିବେ ଗୁରୁ ଧର୍ମ ନାଶ ଯିବ। ଏହିପରି ଗୁରୁ ଧର୍ମଟେ ନାଶ ଯିବ। ନା କିପରି? ନା ଯିଏ ଯେଉଁପରି ଚିତା ତିଳକ କାଟିବେ ଏପରି ଧର୍ମରେ ଗ୍ଲାନି ଘଟିବ। ସେ ଲେଖିଛନ୍ତି ପରିତ୍ରାଣେ ସାଧୁନା ବିନାଶେ ଯଦୁଷ୍କୃତ ପରିତ୍ରାଣେ ସାଧୁନା ବିନାଶେ ଯଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ପ୍ରଭୁ ନିଶ୍ଚୟ ସେବେଳେ ଆସିବେ। ଏ ଅନ୍ତିମ ସମୟ, ଏ ଅନ୍ତିମ ସମୟରେ କିଛି ଚିନ୍ତନ ଆଉ ସତ୍ଚିନ୍ତନ ଆଉ ଧ୍ୟାନ ଧାରଣା ଆଦି କରିବା ଜୀବର ସଦଗତି ନିମନ୍ତେ। ଚାଲନ୍ତୁ ଯିବା। ପଞ୍ଚସଖା ଗ୍ରନ୍ଥ ମନେ ପାଇ ଟେକ ଦମ୍ଭପଣ ଆଚରିବେ। ଦୟା ଧର୍ମ ତିଳେ ହୃଦୟରେ ନଥିବ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି ତୁମ୍ଭ ନାମ କାହିଁ ଦେଖା। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି ବାବାଜୀ ନୁହନ୍ତି ଏକା। ଏ ଅନେକ ପ୍ରକାର କରିବେ ଯେ ଜଣେ ବୋଲି ନାହିଁ, ଅନେକ ମାଳ ମାଳ ବାବାଜୀ ଚିତା ତିଲକ କାଟି ବୁଲୁଥିବେ। ସେ କହୁଛନ୍ତି ମୋର ନାମ ଦେଖ ଗ୍ରନ୍ଥରେ ରହିଛି ତୁମ୍ଭ ନାମ କାହିଁ ଦେଖା। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି ବାବାଜୀ ନୁହନ୍ତି ଏକା। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼ ସର୍ବଘଟେ ବିଦ୍ୟମାନ। ଏକ ଆତ୍ମା ରାମ କରିଛି ବିଶ୍ରାମ ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ତୋ ନାମ ଅଚ୍ୟୁତ ମୋ ନାମ ଅଚ୍ୟୁତ ଅଜ୍ଞାନେ ଅସେବା କର। ଅଳ୍ପେକେ ଶୁଭ ଭକତିରେ ତତ୍ତ୍ୱ ପୁରାଣେ ଭ୍ରମିଣ ମର। ସେ କହୁଛନ୍ତି ତୋ ଦେହରେ ଯେଉଁ ନାମଟି ଯାଉଛି ଆସୁଛି ସେଇ ନାମଟି ମୋ ଦେହରେ ଯାଉଛି ଆସୁଛି। ଶୁଣୁ ଛଟିକି ଦ୍ୱାଦଶ ଗୋପାଳେ କାହିଁ ଏହା ନ କହିବ। ଚରଣଙ୍କୁ ଛିମ ମନିୟ କହିଲେ ଅପରାଧୀ ହେବ। ବୃକ୍ଷ ନାହିଁ ପୁଷ୍ପ କାହିଁ ବା ଫୁଟିବ କିମନ୍ତ ଏ ଭକ୍ତି ରସ। ସୁଦମା ଦାରିଦ୍ର୍ୟ ଭଞ୍ଜନ ଶ୍ରୀହରି ଅନ୍ତ ନ ମିଳିବ ଲେଶ। ଅନ୍ତ ନ ପାଇଣ ଅନନ୍ତ ଦେଖିଲୁ ଅବକ୍ତ ନହିଲା ବ୍ୟକ୍ତ। ଆପେ ଆତ୍ମା ରାମ ପ୍ରକୃତି ପରମ ଘଟରେ ଭଣେ ଅଚ୍ୟୁତ। ମେଷକୁ ବୃଷ ସଙ୍ଗତେ ମିଶାଇବୁ ମିଥୁନରେ ପ୍ରକାଶିବ। ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ ନ କହ ମୋହର ଗୁଣ। ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ସେ ମୀନ ମାସ ଆଉ ଶନି ଗୁରୁବାର ପଡ଼ୁଥିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ସେ କଥା ଗୁଡ଼ା ତ ହେଇଗଲାଣି। ସେ ପୁଣି ଆଉଥରେ କହୁଛନ୍ତି ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟପନ୍ତ ମଧ୍ୟ କାଳେ। ବାଣ ପଠାଣ ଯେ
ଚାଉଳ ବାଣ୍ଟିବେ ଏ କଥା ହୋଇବ ଢାଳେ। ଏ ତ ଆପଣ ଜାଣୁଥିବେ ତ ଚାଉଳ କୋଉମାନେ ବାଣ୍ଟୁଛନ୍ତି, ସେ କଥା ତ ପ୍ରମାଣିତ ହେଇଯାଇଛି। ତାହେଲେ ଚାଲନ୍ତୁ ଆଗକୁ ଯିବା। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ଲୀନ। ଭକତଙ୍କୁ ନାନା କୋଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ମାତା ସୁତରଣୀ ଭକ୍ତ ଲୀଳା ଶ୍ରୁତି, ଇନ୍ଦ୍ର ଗୋଷ୍ଠୀ ନ ପାଳିବ।